ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଦୁଇ ପ୍ରକାର ଫାଷ୍ଟିଂ ରେସିପି। ଦୁଇଟା ଯାକ ଫାଷ୍ଟିଂ ରେସିପିକୁ ଆମେ ମୁଗରେ ବନେଇବା। ଆଗକୁ ଜନ୍ମାଷ୍ଟମୀ, ଗଣେଶ ପୂଜା, ନୂଆଖାଇ ବହୁତ ପର୍ବପର୍ବାଣି ଆସୁଛି। କୌଣସି ବି ପର୍ବପର୍ବାଣିରେ ଏଇ ରେସିପି ଗୁଡ଼ିକୁ ପ୍ରସ୍ତୁତ କରିପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ତା ସହିତ ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ଫାଷ୍ଟ ରେସିପିକୁ ବନେଇବା ପାଇଁ ମୁଁ ଗୋଟେ ବାଉଲ୍ ଚୋପା ଲାଗିଥିବା ମୁଗ ନେଉଛି। ମୁଗକୁ ମୁଁ ପ୍ରେସର୍ କୁକର୍ରେ ଦେଇକି ତାକୁ ପ୍ରଥମେ ଭାଜି ନେଉଛି। ଏଇ ରେସିପି ପାଇଁ ଗ୍ରୀନ୍ ମୁଗ, ଚୋପା ଲାଗିଥିବା ମୁଗ ହିଁ ୟୁଜ୍ କରିବେ। ମୁଗକୁ ଏଠି ଆମେ ବେଶୀ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବାନି। ମୁଗକୁ ବହୁତ ଅଳ୍ପ ସମୟ ପାଇଁ ଭାଜିବା, ଜଷ୍ଟ କେବଳ ତା'ର କଞ୍ଚା ସ୍ମେଲ୍ ଯିବା ପାଇଁ ଭାଜି ନେବା। ମୁଗକୁ ଯଦି ବେଶୀ ଭାଜିଦେବା ମୁଗ ଭଲ ଭାବେ ସିଝି ପାରିବନି। ଲୋ ଫ୍ଲେମ୍ରେ 4 ରୁ 5 ମିନିଟ୍ ଭାଜିବା ପରେ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଏଥିରେ ପାଣି ପକାଇକି ମୁଗକୁ ଭଲ ଭାବେ ଧୋଇ ନେବା। ମୁଗକୁ ଧୋଇ ସାରିବା ପରେ ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେଉଛି। ଅଧା ଛୋଟ ଚାମଚ ସନ୍ଧ୍ୟାବେଳ ଲୁଣ ଦେଉଛି। 2ଟା ତେଜପତ୍ର ଦେଉଛି। ପ୍ରେସର୍ କୁକର୍କୁ କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 5ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ 5ଟା ହୁଇସିଲ୍ ଆସିଯାଇଛି। ପ୍ରେସର୍ କୁକର୍ରୁ ସବୁ ଗ୍ୟାସ୍ ମଧ୍ୟ ରିଲିଜ୍ ହୋଇଯାଇଛି। ଏବେ କଭର୍ ଖୋଲିକି ଚେକ୍ କରିନେବା। ମୁଗ ଏଠି ଆମର ପୁରା ଭଲ ଭାବେ ସିଝି ଯାଇଛି। ମୁଗ କ୍ଷୀରି ପାଇଁ ମୁଗ ଏଠି ଆମର ଏମିତିକା ଭଲ ଭାବେ ନରମ ହୋଇକି ସିଝିବା ଦରକାର। ଏବେ ମୁଁ ଗୋଟେ ମାସର ନେଇଛି, ଏଇଥିରେ ମୁଗକୁ ମାସ୍ କରିନେବା। ମୁଗକୁ ଆମେ ପୁରା ମାସ୍ କରିବାନି, 50% ମାସ୍ କରିବା, ଆଉ 50%କୁ ଗୋଟା ରଖିବା। ଯଦି ଆପଣଙ୍କ ପାଖରେ ମାସର ନଥିବ ତାହେଲେ ଗୋଟେ ଡଙ୍କି ସାହାଯ୍ୟରେ କିମ୍ବା ଗ୍ଲାସ୍ ଦ୍ୱାରା ବି ମାସ୍ କରିପାରିବେ। ଏବେ ଏଥିରେ ମୁଁ ମୁଗକୁ 50% ମାସ୍ କରିଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇରେ ମୁଁ 1/2 ଲିଟର କ୍ଷୀର ନେଉଛି। କ୍ଷୀରକୁ ପ୍ରଥମେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟିଗଲା ପରେ ଏବେ ଏଥିରେ ସିଝା ମୁଗକୁ ପକାଇଦେବା। ମୁଗକୁ କ୍ଷୀରି ସହିତ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ରେ ରଖିଛି। ଏଇ ମୁଗରେ ତିଆରି ରେସିପିକୁ କେଉଁ କେଉଁ ଜାଗାରେ ମୁଗ କ୍ଷୀରି ବୋଲି କହିଥାନ୍ତି, ଆଉ କେଉଁ କେଉଁ ଜାଗାରେ ମୁଗ କ୍ଷୀରିସା ବୋଲି ବି କହିଥାନ୍ତି। ମୁଗକୁ କ୍ଷୀର ସହିତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ମୁଁ 1/2 କପ୍ କଟା ନଡ଼ିଆ, 1/2 କପ୍ କୋରା ନଡ଼ିଆ ଦେଉଛି। ମିଠା ପାଇଁ 1/2 କପ୍ ଚିନି ଦେଉଛି। ଚିନିକୁ ଆପଣଙ୍କ ଟେଷ୍ଟ ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ମୁଗକୁ କ୍ଷୀର ସହିତ ଫୁଟେଇକି ପୁରା ଥିକ୍ କରିନେବା। ଏଇ କ୍ଷୀରି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ନିଶ୍ଚିତ ଥରେ ଟ୍ରାଏ କରିବେ। କିଛି ସମୟ ଫୁଟିଗଲା ପରେ କ୍ଷୀରି ଥିକ୍ ହେଇ ଆସିଲାଣି। ଏଇ କ୍ଷୀରିର କନ୍ସିଷ୍ଟେନ୍ସିକୁ ଏମିତିକା ହିଁ ରଖିବା। ଥଣ୍ଡା ହୋଇଗଲା ପରେ କ୍ଷୀରି ଆହୁରି ମୋଟା ହୋଇଯାଇଥାଏ। ଲାଷ୍ଟରେ ଫ୍ଲେଭର ପାଇଁ ଗୋଟେ ଛୋଟ ଚାମଚ ଅଳେଇଚ ପାଉଡ଼ର ଦେଉଛି, ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଆମର ମୁଗ କ୍ଷୀରି ରେଡ଼ି ହୋଇଯାଇଛି, ଗ୍ୟାସ୍କୁ ଅଫ୍ କରିଦେବା। ଏଇ କ୍ଷୀରିକୁ ବନେଇବା ପାଇଁ ମୁଗକୁ ବେଶୀ ଭାଜିବେନି, ଆଉ ମୁଗକୁ ଭଲ ଭାବେ ସିଝେଇ ନେବେ। ତାହେଲେ ଯାଇକି ଆପଣଙ୍କର କ୍ଷୀରି ବହୁତ ଟେଷ୍ଟି ବନିବ। ମୁଁ ଏବେ ସର୍ଭ କରିବା ପାଇଁ କ୍ଷୀରିକୁ ବାହାର କରିନେଇଛି। ନେକ୍ସଟ ଫାଷ୍ଟିଂ ରେସିପିକୁ ଆମେ ଚୋପା ଛଡ଼ା ମୁଗରେ ବନେଇବା। ଫାଷ୍ଟରେ ମୁଁ ଗୋଟେ ଫୁଲ୍ ବାଉଲ୍ ଚୋପା ଛଡ଼ା ଫାଳ ମୁଗ ନେଉଛି। ତାକୁ ଗୋଟେ କଡ଼େଇରେ ଦେଇକି ହାଲକା ଭାଜି ନେଉଛି। ଏଇ ମୁଗକୁ ବି ଏଠି ଆମେ ଅଳ୍ପ ଭାଜିବା, ବେଶୀ ଲାଲ କରିକି ଭାଜିବାନି। ମୁଗକୁ ଏମିତିକା ଭାଜିକି ଯଦି ଏଇ ରେସିପିକୁ ବନେଇବା ବହୁତ ଭଲ ଟେଷ୍ଟ ଆସିଥାଏ। ମୁଗକୁ ହାଲକା ଭାଜି ସାରିବା ପରେ ଗ୍ୟାସ୍କୁ ଅଫ୍ କରିଦେବା, ଆଉ ତାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ଏଥିରେ ପାଣି ପକାଇକି 5 ରୁ 6 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। 5 ଘଣ୍ଟା ପରେ ମୁଗ ଏଠି ଆମର ବହୁତ ଭଲ ଭାବରେ ଭିଜି ଯାଇଛି। ଏଇ ମୁଗକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେବା। ମୁଗକୁ ଏଠି ମୁଁ ବାଟି ନେଇଛି। ଏଇ ବଟା ମୁଗକୁ ଗୋଟେ କଡ଼େଇକୁ ଦେଇଦେଉଛି। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି, ମାନେ 300 ml ପାଣି ଦେଉଛି, ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏଇ ମୁଗର କନ୍ସିଷ୍ଟେନ୍ସିକୁ ଏତିକି ଥିକ୍ ରଖିବେ, ବେଶୀ ପତଳା କରିବେନି କି ବେଶୀ ମୋଟା ବି ରଖିବେନି।
ଯଦି ବେଶୀ ମୋଟା କରିଦେବେ ଠିକ୍ସେ କୁକ୍ ହେଇପାରିବନି, କଞ୍ଚା ଧୋଇଯିବାର ଚାନ୍ସ ଥାଏ। ଆଉ ଯଦି ବେଶୀ ପାଣିଆ କରିଦେବେ, ଯେତେବେଳେ ଥଣ୍ଡା ହେବ ସେଇଟା ଠିକ୍ସେ ଜମି ନଥାଏ, ପୁରା ପାଣିଆ ପାଣିଆ ଟାଇପ୍ର ହେଇଯାଇଥାଏ। କଡ଼େଇକୁ ମୁଁ ଏଠି ଗ୍ୟାସ୍ ଉପରେ ବସେଇନି, ଫାଷ୍ଟ ସବୁ ଇନଗ୍ରିଡ଼ିଏଣ୍ଟକୁ ମିକ୍ସ କରିଦେବା, ତାପରେ ତାକୁ ଗ୍ୟାସ୍ ଉପରେ ବସେଇ ନେବା। ଏବେ ଏଥିରେ ମୁଁ ଅଧା ଛୋଟ ଚାମଚ ସନ୍ଧ୍ୟାବେଳ ଲୁଣ ଦେଉଛି, ହାଫ୍ କପ୍ ଚିନି ଦେଉଛି। ମିଠାକୁ ଆପଣଙ୍କ ଟେଷ୍ଟ ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ଏବେ ଏଥିରେ ହାଫ୍ କପ୍ କଟା ନଡ଼ିଆ, ହାଫ୍ କପ୍ କୋରା ନଡ଼ିଆ ଦେବା। ଏସବୁକୁ ପ୍ରଥମେ ଭଲ ଭାବରେ ମିକ୍ସ କରିଦେବା, ତାପରେ ତାକୁ ଗ୍ୟାସ୍ ଉପରେ ବସେଇଦେବା। ଏବେ ମୁଁ କଡ଼େଇକୁ ଗ୍ୟାସ୍ ଉପରେ ବସେଇ ଦେଇଛି, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଛି। ଏବେ ଆମେ ଏଇ ମୁଗକୁ କୁକ୍ କରିବା। ମୁଗକୁ ଏଠି ଆମେ ବାରମ୍ବାର ଚଲାଉଥିବା, ନଚେତ୍ ମୁଗ କଡ଼େଇର ତଳେ ପୁରା ଲାଗିଯାଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଜମା ବି ହାଇ କରିବେନି, ପୁରା ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଗ୍ୟାସ୍ର ଫ୍ଲେମ୍କୁ ଯଦି ହାଇ କରିଥିବା, ମୁଗରେ କୋଟାଳିଆ ବିଣ୍ଡା ପଡ଼ିଯାଇଥାଏ। ମୁଗର ଏଇ ରେସିପିକୁ ଓଡ଼ିଶାର କେଉଁ କେଉଁ ଜାଗାରେ ମୁଗ ଘୋଡ଼ା ବୋଲି କହିଥାନ୍ତି, ଆଉ କେଉଁ କେଉଁ ଜାଗାରେ ମୁଗ ତିଖିରି ବୋଲି ବି କହିଥାନ୍ତି। ଧୀରେ ଧୀରେ ମୁଗ ଆମର ଠିକ୍ ହୋଇଆସିଲାଣି। ମୁଗକୁ ଚଲାଇବା ବିଲକୁଲ ବି ବନ୍ଦ କରିବେନି, ଚେଷ୍ଟା କରିବେ ଏଇ ମୁଗ ଘୋଡ଼ାକୁ ନନ୍ଷ୍ଟିକ୍ କଡ଼େଇରେ କରିବା ପାଇଁ। ଏହାଦ୍ୱାରା ମୁଗ କଡ଼େଇରେ ବିଲକୁଲ ବି ଲାଗେନି, ପୁରା ଛାଡ଼ି ଛାଡ଼ି ପଡ଼ିଥାଏ। ଆଲୁମିନିୟମ କଡ଼େଇରେ ମୁଗର ବ୍ୟାଟର୍ ବହୁତ ଲାଗିକି ନଷ୍ଟ ହୋଇଯାଇଥାଏ। ମୁଗ ଏଠି ଆମର ପ୍ରାୟ 60% କୁକ୍ ହୋଇଆସିଲାଣି। ଏବେ ଏଥିରେ ଆଉ ଟିକିଏ ଭଲ ଟେଷ୍ଟ ଆସିବା ପାଇଁ ଗୋଟେ ବାଉଲ୍ ଛେନା ଦେଉଛି, ଫ୍ଲେଭର ପାଇଁ ଗୋଟେ ଛୋଟ ଚାମଚ ଅଳେଇଚ ପାଉଡ଼ର ଦେଉଛି। ଏବେ ଏଇ ମୁଗକୁ ପୁରା ଭଲ ଭାବେ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଯଦି ମୁଗ ଏଠି ଭଲ ଭାବେ କୁକ୍ ହେବନି, ପୁରା କଞ୍ଚା କଞ୍ଚା ସ୍ମେଲ୍ ଆସିଥାଏ। ମୁଗ ଭଲ ଭାବେ କୁକ୍ ହେବା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। କିଛି ସମୟ ପରେ ମୁଗ ଆମର ଠିକ୍ ହୋଇଆସିଲାଣି। ମୁଗକୁ ଏଠି ଏମିତିକା ଠିକ୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ମୁଗକୁ ଭଲ ଭାବେ ସିଝିବା ପାଇଁ କୁକ୍ କରିବା ପାଇଁ ମୋତେ 14ରୁ 15 ମିନିଟ୍ ଟାଇମ୍ ଲାଗିଲା। ଏଇ ମୁଗ ଖୁଦା ଠିକ୍ସେ କୁକ୍ ହୋଇଛି କି ନାହିଁ ତାକୁ ଚେକ୍ କରିନେବା। ଫାଷ୍ଟରେ ହାତକୁ ପାଣିରେ ଓଦା କରିନେବା, ତାପରେ ଓଦା ହାତକୁ ମୁଗରେ ଟଚ୍ କରିବା। ହାତରେ ଏଠି ମୋର କିଛି ବି ଲାଗୁନି, ମାନେ ଏଠି ଆମର ମୁଗ ଭଲସେ କୁକ୍ ହୋଇଯାଇଛି। ଗ୍ୟାସ୍କୁ ଅଫ୍ କରିଦେବା। ମୁଁ ଗୋଟେ ଥାଳିରେ ଗୋଟେ ଚାମଚ ଘିଅ ଲଗେଇ ନେଉଛି। ଏବେ ଏଥିରେ ମୁଗକୁ ଦେଇଦେବା, ଆଉ ତାକୁ ହାତରେ ପ୍ରେସ୍ କରି କରିକି ସେଟ୍ କରିଦେବା। ଏବେ ମୁଁ ମୁଗକୁ ଭଲ ଭାବେ ସେଟ୍ କରି ନେଇଛି। ମୁଁ କିଛି ଡ୍ରାଏ ଫ୍ରୁଟ୍ସ କାଟିକି ନେଇଛି, ଆପଣଙ୍କ ପସନ୍ଦ ଅନୁସାରେ କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଡ୍ରାଏ ଫ୍ରୁଟ୍ସକୁ ଉପରେ ଦେଇକି ତାକୁ ଚାପି ଚାପି ଦେବା। ଏବେ ଏଇ ଥାଳିକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜ୍ରେ ରଖି ନେଉଛି। ମୁଗ ଖୁଦା ଆମର ଭଲ ଭାବେ ସେଟ୍ ହୋଇଯିବ। ଗୋଟେ ଘଣ୍ଟା ପରେ ମୁଗ ଖୁଦାକୁ ମୁଁ ଫ୍ରିଜ୍ରୁ ବାହାର କରିନେଇଛି, ଆଉ ତାକୁ ଗୋଟେ ଛୁରୀ ସାହାଯ୍ୟରେ କାଟି ନେଉଛି। ଏହାକୁ ମୁଁ ଡାଇମଣ୍ଡ ସେପ୍ରେ କାଟୁଛି, ଆପଣଙ୍କ ପସନ୍ଦ ଅନୁସାରେ କିଛି ବି ସେପ୍ ଦେଇପାରିବେ। ଏଇ ମୁଗରେ ତିଆରି ଦୁଇଟା ଯାକ ରେସିପି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦୁଇଟା ଯାକ ରେସିପିରେ ଆମର ବିଲକୁଲ ବି ତେଲ ୟୁଜ୍ ହୋଇନି, ସେଥିପାଇଁ ବହୁତ ହେଲ୍ଦି ମଧ୍ୟ। ଦୁଇଟା ଯାକ ରେସିପିକୁ ଫାଷ୍ଟିଂ କ'ଣ ବିନା ଫାଷ୍ଟିଂ ଟାଇମ୍ରେ ବି ଏନ୍ଜୟ କରିପାରିବେ। ଯଦି ଏଇ ରେସିପି ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।